ଜାଣି ଏତେ ପାଗଳ ସାଜିଛି ହୋ ମଲା ଯାଏ ତା ହାତ ଛାଡ଼ିବିନି ଆଜି ମୋ କଥା ଦଉଛି ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି ଆରେ ନା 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 ତୋ ନା ବିନା ରେ ସାଥୀ ଯିବିନି ଜୀବିନୁ କେମିତି କେମିତି ତୋ ବିନା ଏ ଜୀବନ ସିଏ ତୋ ମୋ ପାଇଁ ଏଇ ଜୀବନ ସିଏ ମୋ ପ୍ରଥମ ପ୍ରେମ ଋତୁ ଫଗୁଣ ମ୍ୟାମ୍ ଋତୁ ଫଗୁଣ ହେ ହେ ପ୍ଲିଜ ହେ ମୋ ପାଇଁ ଜାଣି